ବିଶେଷଜ୍ଞ ଦେଲେ ବଡ଼ ଚେତାବନୀ, ବନ୍ଦ କର ଏଲିଏନ୍ସଙ୍କ ସହିତ କଥାବାର୍ତ୍ତା, ନଚେତ୍ ପୃଥିବୀକୁ ଆସିଲେ ତାଣ୍ଡବ ରଚିଦେବେ। ଏଲିଏନ୍ସ ମାନେ ଦ୍ୱିତୀୟ ଗ୍ରହରେ ରହୁଥିବା ଲୋକ। ଏଲିଏନ୍ସଙ୍କ ବିଷୟରେ ବହୁତ ପ୍ରକାରର କଥା ଆସିଥାଏ। ତାଙ୍କ ସହ ଜଡ଼ିତ କେତେକ ଫଟୋ ଓ କେତେକ ଖବର ସାମ୍ନାକୁ ଆସିଥାଏ। କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନଙ୍କ ବିଷୟରେ କୌଣସି ଠୋସ୍ ଖବର ନାହିଁ। ବହୁତ ବର୍ଷ ହେବ ବୈଜ୍ଞାନିକମାନେ ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଯାବତ୍ ତାଙ୍କୁ କୌଣସି ସଫଳ ମିଳୁନାହିଁ। ଏବେ ଏବେ ଜଣେ ପ୍ରସିଦ୍ଧ ଭୌତିକ ବିଜ୍ଞାନୀ ବୈଜ୍ଞାନିକମାନଙ୍କୁ ଚେତାବନୀ ଦେଇଛନ୍ତି କି ଏଲିଏନ୍ସଙ୍କ ସହିତ ଯୋଗାଯୋଗ କରିବା ବନ୍ଦ କରିଦିଅ, ନଚେତ୍ ସେମାନେ ପୃଥିବୀକୁ ଆସିଲେ ସବୁ ଧ୍ୱଂସ କରିଦେବେ। ୱାଶିଂଟନ୍ ପୋଷ୍ଟକୁ ଦେଇଥିବା ନିଜର ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ଫିଜିସିଷ୍ଟ ମାର୍କ ବୁଚାନନ୍ କହିଥିଲେ କି ବିଗତ ଦିନରେ କେତେକ ନାଭି ଅଫିସର୍ସ ୟୁଏଫଓ ଦେଖିବାର ଦାବି କରିଛନ୍ତି। କିଛି ଲୋକେ ମଧ୍ୟ ଏଲିଏନ୍ସ ଦେଖିବାର ଦାବି କରିଛନ୍ତି ଓ ଏପର୍ଯ୍ୟନ୍ତ କୌଣସି ଡାଇରେକ୍ଟ ଯୋଗାଯୋଗ ଏଲିଏନ୍ସଙ୍କ ସହିତ କରାଯାଇପାରିନାହିଁ। ଯଦି ଏମିତି ହୁଏ, ତାହେଲେ ଏହା ମାନବ ଜାତି ପାଇଁ ଶେଷ ଦିନ ହୋଇପାରେ। ସେ ଚେତାବନୀ ଦେଇଛନ୍ତି, ଯଦି ମାନବକୁ ବଞ୍ଚି ରହିବା ଆବଶ୍ୟକ, ତାହେଲେ ଏବେଠାରୁ ଏଲିଏନ୍ସଙ୍କ ସହିତ ସମ୍ପର୍କ ରଖିବା ବନ୍ଦ କରିଦିଅନ୍ତୁ। ନିଜ କଥାକୁ ସାମ୍ନାରେ ରଖି ସେ କହିଥିଲେ, ଯେତେବେଳେ କ୍ରିଷ୍ଟଫର କଲମ୍ବସ୍ ଉତ୍ତର ଆମେରିକା ଯାଇଥିଲେ, ସେତେବେଳେ ସେ କେତେକ ଜନଜାତି ନଷ୍ଟ ହୋଇଯାଇଥିବାର ଦେଖିଥିଲେ। ଏହିପରି ଯଦି ଏଲିଏନ୍ସ ପୃଥିବୀକୁ ଆସନ୍ତି, ତାହେଲେ ବିଭିନ୍ନ ପ୍ରକାରର ଘଟଣା ଘଟିପାରେ ଓ ମାନବ ପାଇଁ ଏହା ଏକ ବିପଦ ଅଟେ। ବ୍ୟୁରୋ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।